ଜଙ୍ଗଲକୁ ଫେରିଲେ ହାତୀପଲ। ଗତକାଲି ମହାନଦୀ ପଠାରେ ରହିଥିବା 19 ଟିକିଆ ହାତୀପଲ ଏବେ ଆଠଗଡ ଜଙ୍ଗଲକୁ ଚାଲି ଯାଇଛନ୍ତି। ଗତକାଲି ହାତୀପଲ କଟକ କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ଥିବା ହାଡ଼ିଆ ପଠାରେ ରହିଥିଲେ, ଯାହାକୁ ନେଇ କଟକ ଚୌଦ୍ୱାର ଓ ଆଠଗଡ ବନ ବିଭାଗ ଜଗି ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ପ୍ରୟାସ କରି ହାତୀପଲକୁ ନୂଆପାଟଣା ଦେଇ ଆଠଗଡ ବଉଳ ଜଙ୍ଗଲକୁ ପଠାଇ ଦେଇଛନ୍ତି। ତେବେ ଜଙ୍ଗଲକୁ ଫେରିଗଲେ ହାତୀପଲ। ଗତକାଲି ମହାନଦୀ ପଠାରେ ରହିଥିବା 19 ଟିକି ହାତୀପଲ ଏବେ ଆଠଗଡ ଜଙ୍ଗଲକୁ ଚାଲିଯାଇଛନ୍ତି। ଅଜିତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଯେଉଁ ଦେଖିବେ ଏଇ 19 ଟିକି ହାତୀପଲ ଲୋକଙ୍କୁ ଅନେକ ହଇରାଣ ହରକତ କଲେଣି, ନାକେ ଦମ କରିସାରିଲେଣି, ଏବଂ ଯାହା ସୂଚନା ରହିଛି ଯେ ଏଇ 19 ଟିକି ହାତୀପଲ ଏବେ ଆଠଗଡ ଜଙ୍ଗଲକୁ ଚାଲିଯାଇଛନ୍ତି, ଏବଂ ଯେଉଁ ଦେଖାଯାଏ ବନ ବିଭାଗ ଜଗି ରହିଥିଲା, କେତେ ସଫଳ ହୋଇଛି ବନ ବିଭାଗ? ନିବେଦିତା, ଆମେ ଯଦି କହିପାରିବା, ଏ 19 ଟିକିଆ ହାତୀପଲ ଦୀର୍ଘ କିଛି ଦିନ ହବ ଯୋଉଭଳି ଭାବରେ ଆଠଗଡ କଥା କୁହନ୍ତୁ ବା ଚୌଦ୍ୱାର କଥା କୁହନ୍ତୁ ବିଭିନ୍ନ ଅଞ୍ଚଳରେ ଉତ୍ପାତ ମଚାଇଥିଲେ। କାଲି ଯେତେବେଳେ ବନ ବିଭାଗ ହାତୀପଲ ଏପଟେ ତୁଳସୀପୁର ଏପଟେ ଏବଂ ଏପଟେ ଚୌଦ୍ୱାର ମଝିରେ ଏକ ପଠାରେ ହାତୀପଲ ଥିଲେ, କାଲି ରାତି ସୁଦ୍ଧା ଜଣାପଡୁଥିଲା 17ଟା ହାତୀ ଥିଲେ ବୋଲି, କିନ୍ତୁ ସକାଳେ ବନ ବିଭାଗ ସ୍ପଷ୍ଟ କରିଛି ଯେ 19ଟି ହାତୀ ଥିଲେ। ଲୋକମାନଙ୍କ ଉପରେ ଯୋଉ ବିପଦ ଥିଲା, ଧନଜୀବନ ନଷ୍ଟ ହେବାର ଯୋଉ ବିପଦ ଥିଲା, ବା ଫସଲର ଏବେ ଅମଳ ସମୟ, ଯେହେତୁ ହାତୀପଲ ବିଲକୁ ପଶିବେ ସେତିକି ନେଇ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ କାଲି ରାତିରେ ବନ ବିଭାଗର ପ୍ରୟାସ, ଗୋଟେ ପଟେ କୁହନ୍ତୁ କଟକ ବନ ବିଭାଗ କୁହନ୍ତୁ ବା ଆମର ବୈରୀ ରେଞ୍ଜ କଥା କୁହନ୍ତୁ ବା ଆଠଗଡ ରେଞ୍ଜର ମିଳିତ ପ୍ରୟାସରେ ହାତୀପଲ ବର୍ତ୍ତମାନ ଆଠଗଡ ଏକ ଜଙ୍ଗଲରେ ଅଛନ୍ତି ବା ବଉଳ ଜଙ୍ଗଲରେ ରହିଛନ୍ତି, ଏବଂ ପ୍ରୟାସ ଜାରି ରହିଛି ଯୋଉଭଳି ଭାବରେ ହାତୀକୁ ଜଙ୍ଗଲ ଜଙ୍ଗଲ ଦେଇ ପୁଣି ଚନ୍ଦକାକୁ ଫେରେଇବ, ସେଥିପାଇଁ ବନ ବିଭାଗର ଜୋରଦାର ପ୍ରୟାସ ଜାରି ରହିଛି। ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ବିପଦ ତଳିନି, ପୁଣି ହାତୀର ଗତିବିଧି ଉପରେ ବନ ବିଭାଗକୁ ଲକ୍ଷ୍ୟ ରଖିବାକୁ ପଡିବ। କାଳେ ପୁଣି ହାତୀ ଗୁଡିକ ପୁଣି ଚୌଦ୍ୱାର ଅଭିମୁଖେ ଆସିବେ, ବା ଯଦି ଆଠଗଡ ଜଙ୍ଗଲ ଭିତରୁ ପୁଣି ଗ୍ରାମ ଅଭିମୁଖୀ ହେବେ, ତାହେଲେ ପୁଣି ଲୋକଙ୍କର ଧନ ଜୀବନ ହଉ ବା ଫସଲ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ସାଧାରଣରେ ଲୋକମାନେ ଚିନ୍ତା କରୁଛନ୍ତି। ନିବେଦିତା, ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଚିନ୍ତା ପ୍ରକଟ କରୁଛନ୍ତି, ଯେତେବେଳେ କି ବାରମ୍ବାର ଏଭଳି ଭାବେ ଜନବସତି ମୁହାଁ ହେଉଛନ୍ତି ହାତୀପଲ, କିନ୍ତୁ ଆଶ୍ୱସ୍ତିକର ଖବର ଏବେ ଜଙ୍ଗଲ ମଧ୍ୟକୁ ଚାଲିଯାଇଛନ୍ତି ଏଇ 9ଟିକି ହାତୀପଲ। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ଚୌଦ୍ୱାରରୁ ଅଜିତ ସ୍ୱାଇଁ ସହିତ ଯୋଡ଼ି ହେଇଥିଲେ, ଖବରକୁ ନେଇ ବିସ୍ତୃତ ଆଲୋଚନା କରୁଥିଲେ।